ଦର୍ଶକ ବନ୍ଧୁ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଚିକି ନିଜେ ଆଜି ରାମ ଆଉ ଯଶୋଦାଙ୍କ ମୁହଁ ଉପରେ ଉଚିତ ଜବାବ ଦେଇ ସେଠାରୁ ଚାଲି ଆସିବେ। ହଁ ଦର୍ଶକ ବନ୍ଧୁ, ଏମିତି କ'ଣ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକିନିକି ସବୁକିଛି ଜାଣିପାରିବେ। ରାମ ସେ ପେପର ଧରି ସେ ଲୋକକୁ କୁହନ୍ତି, ଏବେ ଆପଣ ଆପଣଙ୍କ ୱାଇଫ୍କୁ ଡାକନ୍ତୁ, ସେ ଏ ପେପରରେ ସିଗ୍ନେଚର କର ଆଉ ଏ ଡିଲ୍କୁ ଶେଷ କର। ଠିକ୍ ସେତେବେଳେ ଚିକି ଆସି ରାମଙ୍କ ହାତରୁ ସେ ପେପର ଛଡ଼େଇ ଆଣି କୁହନ୍ତି, ଏ ଜମି ମୋ ମାଆଙ୍କର ସ୍ୱପ୍ନ ଥିଲା, ତାକୁ ମୁଁ ଆଉ କାହାକୁ ବି ଏମିତି ଦେଇପାରିବିନି। ସେତେବେଳେ ଯଶୋଦା କହିବେ, ମୋ ଝିଅର ଖୁସି ଆଉ ତା ସ୍ୱପ୍ନଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହେଁ। ଏହାପରେ ପୁଣି ଚିକି କହିବେ, ଠିକ୍ ସେମିତି ମୋ ମାଆର ସ୍ୱପ୍ନଠୁ ବଡ଼ ମୋ ପାଇଁ ଆଉ କିଛି ବି ନୁହଁ। ଏହାପରେ ଚିକି ସେ ଡିଲ୍ ପେପରକୁ ଚିରିକି ଟିକ୍ ଟିକ୍ କରିକି ଫୋପାଡ଼ି ଦେଇ ଆସନ୍ତି। ଏହାପରେ ନିଜ ମୁହଁରେ ପିନ୍ଧିଥିବା ମୁଖା ଖୋଲିକି ବାହାର କରିଦିଅନ୍ତି। ସେତେବେଳେ ନିଶା ସାମ୍ନାରେ ଆସି ଚିକିଙ୍କୁ ଦେଖିନିଏ। ଦର୍ଶକ ବନ୍ଧୁ, ଚିକି ନିଜ ମା ଯଶୋଦାଙ୍କୁ ଏମିତି ଜବାବ ଦେଇ କ'ଣ ଠିକ୍ କରିଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି? ଆମ କମେଣ୍ଟରେ ଏସ୍ ଅର୍ ନୋ ଲେଖି ଜଣାଇବାକୁ ଜମାରୁ ବି ଭୁଲିବେନି।